ରାମ ମନ୍ଦିର ଅଯୋଧ୍ୟାରେ ଭଗବାନ ରାମଙ୍କର ପ୍ରାଣ ପ୍ରତିଷ୍ଠା ଭଲରେ ଭଲରେ ସମ୍ପନ୍ନ ହୋଇଯାଇଛି। 500 ବର୍ଷର ଅପେକ୍ଷା ପରେ ଭଗବାନ ରାମ ଟେଣ୍ଟ ଭିତରୁ ବାହାରି ଭବ୍ୟ ମନ୍ଦିରରେ ବର୍ତ୍ତମାନ ବିରାଜମାନ ହୋଇସାରିଛନ୍ତି। କିନ୍ତୁ ଏବେ ଭବ୍ୟ ରାମ ମନ୍ଦିରରେ ଗୋଟିଏ ପରେ ଗୋଟିଏ ଚମତ୍କାର ଘଟଣା ଦେଖିବାକୁ ମିଳୁଛି। ମନ୍ଦିରର ଗର୍ଭଗୃହରେ ଶେଷନାଗ ଦର୍ଶନ ଦେଇଛନ୍ତି। ଆପଣ ତ ଜାଣିଛନ୍ତି, ଶେଷନାଗ ହେଉଛନ୍ତି ସ୍ୱୟଂ ପ୍ରଭୁ ଲକ୍ଷ୍ମଣ। ପ୍ରାଣ ପ୍ରତିଷ୍ଠା ପରେ ଦିବ୍ୟ ଶେଷନାଗ ପ୍ରକଟ ହେବା ପରେ ସମସ୍ତେ ଆଶ୍ଚର୍ଯ୍ୟ ଏବଂ ଚକିତ ହୋଇପଡ଼ିଛନ୍ତି। ଗର୍ଭଗୃହରେ ଉପସ୍ଥିତ ଥିବା ବଡ଼ ବଡ଼ ପଣ୍ଡିତ ମହାଶୟଙ୍କ ଛଡ଼ା ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ମଧ୍ୟ ହୋଶ ଉଡ଼ିଯାଉଛି। କିନ୍ତୁ ଏହି ଚମତ୍କାର ଦୃଶ୍ୟ ବହୁତ ବିଦ୍ୱାନ ଶୁଭ ବୋଲି କହୁଛନ୍ତି। ଏହା ପଛରେ ସତ୍ୟତା ଜାଣି ଆପଣଙ୍କର ମଧ୍ୟ ହୋଶ ଉଡ଼ିଯିବ। ଯଦି ଆପଣ ଜଣେ ସଚ୍ଚା ସନାତନୀ ଅଟନ୍ତି, ତାହେଲେ ଏ ଭିଡ଼ିଓଟିକୁ ଟିକେ ଲାଇକ୍ କରିଦିଅନ୍ତୁ। ଆଉ ଆପଣ ଯଦି ରାମ ମନ୍ଦିର ନିର୍ମାଣକୁ ନେଇ ବହୁତ ଖୁସି ଅଛନ୍ତି, ତାହେଲେ କମେଣ୍ଟରେ ଜୟ ଶ୍ରୀରାମ ଲେଖନ୍ତୁ। ଆଉ ଆମ ଚ୍ୟାନେଲକୁ ଯଦି ନୂଆ କରି ଆସିଥିଲେ, ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଏହି ସତ୍ୟ ଘଟଣା ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ବନ୍ଧୁଗଣ, ଅଯୋଧ୍ୟା ଇତିହାସ ରଚି ସାରିଲାଣି। 500 ବର୍ଷ ପରେ ସେ ମୁହୂର୍ତ୍ତ 22 ଜାନୁଆରୀ ସବୁ ସ୍ୱପ୍ନ ପୂରଣ ହୋଇଗଲା। 1528ରୁ 2024ରେ ରାମଭକ୍ତ ନିଜ ଆରାଧ୍ୟ ଶ୍ରୀରାମଙ୍କୁ ଦେଖିବା ପାଇଁ ଚାତକ ଭଳି ଅନେଇ ବସିଥିଲେ। ଶେଷରେ ଭବ୍ୟ ମନ୍ଦିରରେ ନିଜ ପ୍ରଭୁଙ୍କ ଦର୍ଶନ ଲାଭ କରି ଭକ୍ତବତ୍ସଳମାନେ ଧନ୍ୟ ହୋଇଗଲେ। ପ୍ରାଣ ପ୍ରତିଷ୍ଠା ପୂର୍ବରୁ ଅସ୍ଥାୟୀ ଗର୍ଭଗୃହରେ ରାମଲଲାଙ୍କ ଦର୍ଶନ ବନ୍ଦ କରିଦିଆଯାଇଥିଲା, କିନ୍ତୁ ଏବେ ଖୋଲାଯାଇଛି। କିନ୍ତୁ ଏବେ ଭବ୍ୟ ମନ୍ଦିରରେ ସମସ୍ତେ ଦେଖି ଖୁସି ମନାଉଛନ୍ତି। କିନ୍ତୁ ମନ୍ଦିର ପଛର ବଳିଦାନ ସମ୍ପର୍କରେ ଯିଏ ବି ଜାଣିଛନ୍ତି, ଆଖିରେ ଲୁହ ଝରି ଆସୁଛି। ଅନେକ ରାମଭକ୍ତ ଛାତିରେ ଗୁଳି ଖାଇଛନ୍ତି ତ ଅନେକ ରାମ ମନ୍ଦିର ପାଇଁ ନିଜର ସର୍ବସ୍ୱ ଅଜାଡ଼ି ଦେଇଛନ୍ତି। 6 ଜୁନ 1528ରେ ବାବର ସେନାପତି ମୀର ବାକି ଦ୍ୱାରା ଅଯୋଧ୍ୟାରେ ଶ୍ରୀରାମ ମନ୍ଦିର ଧ୍ୱଂସ କରିବା ପରେ ଆରମ୍ଭ ହୋଇଥିଲା ହିନ୍ଦୁମାନଙ୍କର ସଂଘର୍ଷ। ଆଜି ସଫଳ ରୂପ ନେଇଛି। 500 ବର୍ଷରେ 76 ଥର ସଂଘର୍ଷରେ 4 ଲକ୍ଷ ରାମଭକ୍ତଙ୍କ ବଳିଦାନ ପରେ ମର୍ଯ୍ୟାଦା ପୁରୁଷୋତ୍ତମ ରାମ ପ୍ରଭୁ ଶ୍ରୀରାମ ଭବ୍ୟ ମନ୍ଦିର ଆଜି ନିର୍ମାଣ ହୋଇଛି। ଆଜି ସାରା ବିଶ୍ୱକୁ ଭଗବାନ ରାମଙ୍କର ଅସ୍ତିତ୍ୱ ବିଷୟରେ ଜଣାପଡ଼ିଗଲା, ଯାହାକି ଆମ ସନାତନୀ ପୂର୍ବରୁ ତ ହିଁ ଜାଣିଥିଲେ ଭଗବାନ ରାମ ହେଉଛନ୍ତି ଆମ ପାଇଁ କ'ଣ। ରାମ ମନ୍ଦିର ଉଦ୍ଘାଟନରେ 7000 VVIP ଆସିଥିଲେ। ଗର୍ଭଗୃହରେ ବିଦ୍ୱାନ ପଣ୍ଡିତଙ୍କ ସମେତ ପ୍ରଧାନମନ୍ତ୍ରୀ ମୋଦିଜୀ ଉପସ୍ଥିତ ଥିଲେ। ପୂଜା ପାଠ ଚାଲୁଥିଲା, ହଠାତ୍ ଏମିତି ଘଟିଲା, ଆପଣ ବି ଶୁଣିଲେ ଆଶ୍ଚର୍ଯ୍ୟ ହୋଇଯିବେ। ରାମ ମନ୍ଦିର ଉଦ୍ଘାଟନକୁ ନେଇ ଯେତେ ଚର୍ଚ୍ଚା ହେଉଛି, ପ୍ରାଣ ପ୍ରତିଷ୍ଠାକୁ ନେଇ ମଧ୍ୟ ସେତିକି ଚର୍ଚ୍ଚା ହେଉଛି। ଯେବେ ନରେନ୍ଦ୍ର ମୋଦି ୟଜମାନ ହୋଇ ପ୍ରାଣ ପ୍ରତିଷ୍ଠା ଉତ୍ସବରେ ପହଞ୍ଚିଲେ, ତେବେ ଚାରି ଭାଇଙ୍କ ସହିତ ରାମଲଲାଙ୍କ ଛୋଟ ପ୍ରତିମା 4 ଫୁଟର ବାଳକ ସ୍ୱରୂପ ରାମଲଲାଙ୍କ ବଡ଼ ମୂର୍ତ୍ତି ଗର୍ଭଗୃହରେ ସ୍ଥାପିତ କରାଗଲା। ସର୍ବପ୍ରଥମେ ପ୍ରାଣ ପ୍ରତିଷ୍ଠା ସମୟରେ ଯେତେ ସବୁ ଦେବତା ଅଛନ୍ତି, ଯେତେ ନବଗ୍ରହ, ଯେତେ ସବୁ ରାଶି ଅଛନ୍ତି, ସମସ୍ତଙ୍କୁ ଶାନ୍ତି କରିବା ପାଇଁ ପୂଜା ଅର୍ଚ୍ଚନା କରାଗଲା। ଏସବୁ କରାଯିବା ପରେ ମୂର୍ତ୍ତିରେ ଶୁଦ୍ଧିକରଣ କାର୍ଯ୍ୟକ୍ରମ କରାଗଲା ଏବଂ ତତ୍ସହିତ ମନ୍ତ୍ର ଜପ କରାଗଲା। ଏ ମନ୍ତ୍ର ବହୁତ କଷ୍ଟସାଧ୍ୟ ଅଟେ ଏବଂ ବୈଦିକ ପରମ୍ପରା ଅନୁଯାୟୀ ବୋଲାଯାଏ। ଏହି ମନ୍ତ୍ରରେ ଏମିତି ଶକ୍ତି ଥାଏ କି ସାଧାରଣ ମୂର୍ତ୍ତିରେ ପ୍ରାଣ ଭରିଦିଏ। କିନ୍ତୁ ଯେବେ ପ୍ରାଣ ପ୍ରତିଷ୍ଠା କାର୍ଯ୍ୟକ୍ରମ ଚାଲୁଥିଲା, ସେହି ସମୟରେ ଏମିତି କିଛି ଘଟଣା ଘଟିଲା, ସେଠି ଉପସ୍ଥିତ ଥିବା ସବୁ ପଣ୍ଡିତମାନଙ୍କର ହୋଶ ଉଡ଼ିଗଲା। ଭଗବାନ ରାମଙ୍କ ମୂର୍ତ୍ତି ଚରଣ ପଛପଟେ ଏକ ସାପ ଆସିଲା। ଦେଖିବାକୁ ପିଲା ସାପଟେ ଭଳି ଦେଖାଯାଉଥିଲା, କିନ୍ତୁ ଉପସ୍ଥିତ ଥିବା ସବୁ ଲୋକଙ୍କର କହିବା ଅନୁଯାୟୀ ଇଏ ସାପ ସାଧାରଣ ସାପ ନୁହନ୍ତି, ସାକ୍ଷାତ ଶେଷନାଗଙ୍କ ଅବତାର ଲକ୍ଷ୍ମଣ ଅଟନ୍ତି। ଉପସ୍ଥିତ ଥିବା ଗର୍ଭଗୃହରେ ସବୁ ଲୋକମାନେ ଶେଷନାଗଙ୍କ ଦର୍ଶନ ଲାଭ କରି ଖୁସି ଅନୁଭବ କଲେ ଏବଂ ସମସ୍ତେ ପ୍ରଣାମ କରିବାକୁ ଲାଗିଲେ। ଶେଷରେ ସୁରକ୍ଷିତ ଉପାୟରେ ମନ୍ଦିର ବାହାରକୁ ଛାଡ଼ିଦେଲେ ସାପଟିକୁ। ବାହାରେ ଉପସ୍ଥିତ ଅନ୍ୟମାନଙ୍କୁ କିଛି ଏ ବିଷୟରେ ଜଣାଇବାକୁ ଦିଆଗଲା ନାହିଁ। ତଥାପି ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ ଉଠୁଥିଲା ଯେ ଗର୍ଭଗୃହରେ ବହୁତ ସୁରକ୍ଷିତ ଅଟେ, ଚାରିଆଡ଼ୁ କୌଣସି ଜୀବଜନ୍ତୁ ଆସିବାର ସମ୍ଭାବନା ନାହିଁ, ତାହେଲେ ଏହି ଛୋଟ ସାପ ମୂର୍ତ୍ତି ପଛପଟୁ କେମିତି ଆସିଲା? ତାହେଲେ କ'ଣ ସେ ଜାଗାରେ ଚମତ୍କାରୀ ଶକ୍ତି କିଛି ଅଛି କି? ମନ୍ତ୍ର ଦ୍ୱାରା ବୋଧହୁଏ ପ୍ରକଟ ହେଲେ। ତାପରେ ସାଧୁସନ୍ଥ ଏହି ଘଟଣାକୁ ଶୁଭ ସଂକେତ ବୋଲି କହୁଛନ୍ତି। ତାପରେ ଲକ୍ଷ୍ମଣ ଆସି ପ୍ରକଟ ହୋଇଛନ୍ତି ଭାବି ପ୍ରାଣ ପ୍ରତିଷ୍ଠା କାର୍ଯ୍ୟକ୍ରମ ପୁଣି ଥରେ ଚାଲିଲା। ତାପରେ ସମସ୍ତଙ୍କୁ ଅପେକ୍ଷା ଥିଲା ସେହି 84 ସେକେଣ୍ଡ ସମୟ। ପ୍ରଭୁ ରାମଙ୍କର ଆଖିରୁ ପଟି ହଟିଆ ଦିଆଗଲା ଏବଂ ମୂର୍ତ୍ତିର ପ୍ରାଣ ପ୍ରତିଷ୍ଠା ହେବାକୁ ଯାଉଥିଲା। ଏହି 84 ସେକେଣ୍ଡ ଏକ ବିଶେଷ ଶୁଭ ମୁହୂର୍ତ୍ତ ବୋଲି କୁହାଯାଏ, ଯାହାକୁ ଅଭିଜିତ ମୁହୂର୍ତ୍ତ ବୋଲି ଅନେକ ସାଧୁସନ୍ଥ ଜାଣିଛନ୍ତି। 11ଟାରୁ 12ଟା ମଧ୍ୟରେ ଏ ସମୟକୁ ଅଭିଜିତ ମୁହୂର୍ତ୍ତ କୁହାଯାଏ। ଆଉ ଯେବେ ସେହି ଅଭିଜିତ ମୁହୂର୍ତ୍ତ ଆସିଲା, ସେଠି ଉପସ୍ଥିତ ଥିବା ବରିଷ୍ଠ ପଣ୍ଡିତଙ୍କ ଦ୍ୱାରା ଆଖିରୁ ପଟି ଖୋଲାଯାଇ ଦିବ୍ୟ ମନ୍ତ୍ର ଉଚ୍ଚାରଣ କରାଗଲା। ଆପଣ କହିପାରିବେ, ମାଟିର ମୂର୍ତ୍ତି ହେଉ, ପିତ୍ତଳର ମୂର୍ତ୍ତି ହେଉ, ସେ ଯେଉଁ ଧାତୁର ମୂର୍ତ୍ତି ହେଉ, ଦିବ୍ୟ ମନ୍ତ୍ର ଦ୍ୱାରା ମୂର୍ତ୍ତିରେ ପ୍ରାଣ ପ୍ରତିଷ୍ଠା ଭରି ଦିଆଯାଏ। ମୂର୍ତ୍ତି ପ୍ରାଣ ପ୍ରତିଷ୍ଠା ହୋଇସାରିବା ପରେ ମୂର୍ତ୍ତି ପୂଜନୀୟ ହୁଅନ୍ତି। ଯଦି ପ୍ରାଣ ପ୍ରତିଷ୍ଠା ଦିବ୍ୟ ମନ୍ତ୍ର ଦ୍ୱାରା ନ ହୁଏ, ଯେମିତି ଦୋକାନରେ ମୂର୍ତ୍ତି ପଡ଼ି ରହେ, ସେମିତି ମୂର୍ତ୍ତିକୁ ସାଧାରଣ ବୋଲି ସମସ୍ତେ ମାନନ୍ତି। ତ ସେଥିପାଇଁ ସମ୍ପୂର୍ଣ୍ଣ ବିଧିବିଧାନ ଅନୁଯାୟୀ ପ୍ରାଣ ପ୍ରତିଷ୍ଠା କରାଯାଏ, ଯାହା ବୈଦିକ ପରମ୍ପରା ପ୍ରଚଳିତ। ଏ କେବେଠୁ ଅଛି ତାହା କେହି ବି କହିପାରିବେନି। ଯେତେ ଦିନ ସୂର୍ଯ୍ୟ ଚନ୍ଦ୍ର ତାରା ଥିବେ, ସନାତନ ଧର୍ମର ବେଦ ପ୍ରଚଳିତ ହୋଇ ଚାଲିଥିବ। ସେଥିପାଇଁ ସନାତନ ଧର୍ମ ସବୁବେଳେ ଅମର ହୋଇକି ରହିଥିବ, ସବୁବେଳେ ଦିବ୍ୟ ହୋଇକି ରହିଥିବ, ସବୁବେଳେ ଆଲୌକିକ ଶକ୍ତି ହୋଇ ରହିଥିବ। ନା ତାର ଆଦି ଅଛି, ନା ତାର କେବେ ତାର ଅନ୍ତ ହେବ। ସେଥିପାଇଁ ଯେତେବେଳେ ମୂର୍ତ୍ତି ପୂଜା କରାଯାଏ, ତା ପୂର୍ବରୁ ଦିବ୍ୟ ମନ୍ତ୍ର ଉଚ୍ଚାରଣ ଏବଂ ବିଧି ବିଧାନ ଦ୍ୱାରା ମୂର୍ତ୍ତି ଦେହରେ ପ୍ରାଣ ଭରି ଦିଆଯାଏ। ଅନେକ ଲୋକେ ସନାତନ ଧର୍ମ ବେଦ ଉପନିଷଦକୁ ଥଟ୍ଟା ମଜା କରନ୍ତି, କିନ୍ତୁ ଯେବେ ଏହି ବେଦ କିଛି ପ୍ରମାଣ ସହକାରେ ପଢ଼ିବେ, ସେମାନେ ମଧ୍ୟ ସନାତନ ଧର୍ମକୁ ଭଲ ପାଇବାକୁ ଲାଗିବେ ଏବଂ ଭଗବାନଙ୍କ ଚରଣରେ ସମର୍ପଣ କରିଦେବେ। ବନ୍ଧୁଗଣ, ଯଦି ଆମର ଏହି ଛୋଟ ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସେ, ତାହେଲେ ଦୟାକରି ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ଯଦି ଆପଣମାନେ ନୂଆକରି ଆସିଥିବେ, ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ କମେଣ୍ଟରେ ଜୟ ଶ୍ରୀରାମ ଶୀଘ୍ର ଲେଖନ୍ତୁ।